ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ପାଠକୁ ପଢ଼ିବା। ବିଷୟକୁ ପଢ଼ିବା ଆଗରୁ ଆମେ ପ୍ରଥମେ ପରିବେଶ କ'ଣ ତାହା ଜାଣିବା। ଠିକ୍ ଅଛି। ପରିବେଶ କହିଲେ ଆମ ଚତୁଃପାର୍ଶ୍ୱକୁ ଘେରି ରହିଥିବା ପାହାଡ଼, ପର୍ବତ, ନଦୀ, ଝରଣା, ଜଙ୍ଗଲ ଇତ୍ୟାଦିକୁ ବୁଝିଥାଉ। ଅସ୍ୱାସ୍ଥ୍ୟକର ପରିବେଶ କହିଲେ ଯେଉଁ ପରିବେଶ ଆମ ପାଇଁ ହିତକର ନୁହଁ, ଅର୍ଥାତ୍ ଆମ ପାଇଁ ଭଲ ନୁହଁ। ହେଲେ ପରିବେଶ ଅସ୍ୱାସ୍ଥ୍ୟକର କିପରି ହୁଏ ବା ଦୂଷିତ କିପରି ହୁଏ? ପରିବେଶ ଦୂଷିତ ହେବାର ମୁଖ୍ୟ କାରଣ ଗୁଡ଼ିକ ହେଲା ଜଙ୍ଗଲ କାଟ ହେବା ଦ୍ୱାରା, କଳକାରଖାନାରୁ ନିର୍ଗତ ଦୂଷିତ ଧୂଆଁ ଯୋଗୁଁ, ପ୍ଲାଷ୍ଟିକର ବହୁଳ ବ୍ୟବହାର ଯୋଗୁଁ ଏବଂ ଗାଡ଼ି ମଟରରୁ ବାହାରୁଥିବା ଧୂଆଁ ଯୋଗୁଁ ଆମ ପରିବେଶ ଦୂଷିତ ହୁଏ। ପରିବେଶ ଦୂଷିତ ହେବା ଦ୍ୱାରା ବିଭିନ୍ନ ପ୍ରକାରର ଜୀବାଣୁ, ଭୂତାଣୁ, ମାଛି, ମଶା ମାନଙ୍କର ବଂଶ ବୃଦ୍ଧି ହୋଇଥାଏ। ଏମାନଙ୍କର ବଂଶ ବୃଦ୍ଧି ହେବା ଯୋଗୁଁ ଆମକୁ ବିଭିନ୍ନ ପ୍ରକାର ରୋଗ ଯଥା ଜ୍ୱର, କାଶ ଏବଂ ମୁଣ୍ଡ ବ୍ୟଥା ଓ କରୋନା ଭଳି ମହାମାରୀର ସାମ୍ନା ବର୍ତ୍ତମାନ କରିବାକୁ ପଡ଼ୁଛି। ତେଣୁ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଚାଲ ଏବେ ବିଷୟବସ୍ତୁ ଉପରେ ଟିକେ ଯିବା ଏବଂ ବୁଝିବା ବିଷୟବସ୍ତୁକୁ। ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ଏଠି ଦୁଇଟି ଚିତ୍ର ଦେଇଛି, ଚିତ୍ର କ ଏବଂ ଚିତ୍ର ଖ। ଚିତ୍ର କରେ କ'ଣ ଦେଖୁଛ? ଚିତ୍ର କରେ କେତେଜଣ ଲୋକ ରାସ୍ତାକୁ ପରିଷ୍କାର କରୁଛନ୍ତି ବା ଝାଡ଼ୁ କରୁଛନ୍ତି। ଚିତ୍ର ଖରେ କ'ଣ ଆମେ ଦେଖୁଛେ ନା ପରିବେଶଟି ପୁରା ଦୂଷିତ ଦିଶୁଛି। ନାଇଁ, ଏଠି ଗୋଟେ ପ୍ରଶ୍ନ ଅଛି, ଚିତ୍ର କ ଓ ଖରେ କ'ଣ ଦେଖୁଛ କୋଠରୀରେ ଲେଖ। ଏଠି ଲେଖିବ ଚିତ୍ର କରେ କ'ଣ ଦେଖୁଛ ନା ପରିବେଶକୁ ସଫା କରାଯାଉଛି ବା କେତେ ଜଣ ବ୍ୟକ୍ତି ରାସ୍ତାକୁ ଝାଡ଼ୁ କରୁଛନ୍ତି। ଚିତ୍ର ଖରେ କ'ଣ ଅଛି? ପରିବେଶଟି ଦୂଷିତ ଅଛି। ହେଲା, ତାପରେ ଏଠି ଦେଇଛି କେଉଁ ଚିତ୍ରଟି ସୁସ୍ଥ ପରିବେଶ ବୋଲି ତୁମେ ଭାବୁଛ, କାହିଁକି? କେଉଁଟା ହେବ? ନିଶ୍ଚୟ ଚିତ୍ର କ ରେ ଥିବା ଦୃଶ୍ୟଟି ଆମ ପାଇଁ ସ୍ୱାସ୍ଥ୍ୟକର ବା ସୁସ୍ଥ ପରିବେଶ। ଅସ୍ୱାସ୍ଥ୍ୟ ପରିବେଶରେ ମଶା, ମାଛି ରହନ୍ତି, ତେଣୁ ସେହି ସ୍ଥାନରେ ରୋଗ ବ୍ୟାପିବାର ସମ୍ଭାବନା ଅଧିକ। ହଇଜା, ଆମାଶୟ ଆଦି ପେଟ ରୋଗ ଜୀବାଣୁମାନଙ୍କର ପ୍ରଧାନ ବାହକ ହେଉଛି ମାଛି। ବୁଝିଲ, ହଇଜା ଆମାଶୟର ଜୀବାଣୁମାନଙ୍କର ପ୍ରଧାନ ବାହକ ହେଉଛି କିଏ? ମାଛି। ଠିକ୍ ଅଛି। ଗୋଟିଏ ମାଛି ଥରକୁ 120ରୁ 180ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ମାଛିଟି ଜୀବନକାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦିଏ। ତେବେ ମାଛିଟି ଜୀବନ କାଳ ମଧ୍ୟରେ କେତେ ନୂଆ ମାଛି ସୃଷ୍ଟି କରେ? ଗୋଟିଏ ମାଛି ତା ଜୀବନକାଳ ମଧ୍ୟରେ ଏହିପରି ଭାବରେ ତାର ବଂଶ ବିସ୍ତାର କରିଥାଏ। ବୁଝିହେଲା? ସେହିପରି ମଶା ମଧ୍ୟ ଅନ୍ଧାରୁଆ ସ୍ଥାନ, ଜମି ରହିଥିବା ପାଣିରେ ଜନ୍ମ ହୁଅନ୍ତି। ସେମାନେ ଖୁବ୍ କମ୍ ସମୟରେ ବଂଶ ବୃଦ୍ଧି କରନ୍ତି। ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଜୀବାଣୁର ବାହକ ମଶା। ଏହିସବୁ ଜ୍ୱର ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀକୁ କାମୁଡୁଥିବା ମଶା ସୁସ୍ଥ ଲୋକକୁ କାମୁଡ଼ିଲେ ରୋଗ ସଂକ୍ରମିତ ହୁଏ। ଗୋଟିଏ ଜଣକୁ ହୋଇଥିବ, ତାହା ଅନ୍ୟ ଜଣକୁ କାମୁଡ଼ିଲେ ସେହି ମଶା ସେହି ରୋଗରେ ସେ ସଂକ୍ରମିତ ହୋଇଥାଏ। ଆହୁରି ମଧ୍ୟ ମଶାମାନେ ଅପରିଷ୍କାର ସ୍ଥାନ, ଅଳିଆ ଆବର୍ଜନା ଆଦିରେ ଗାତ କରି ରହନ୍ତି। ସେମାନେ ଆମର କ'ଣ କ୍ଷତି କରନ୍ତି? ମଶାମାନେ ହେଉଛନ୍ତି ପ୍ଲେଗ ରୋଗର ବାହକ। ବୁଝିହେଲା? ଆଜିକାଲି ସହରଗୁଡ଼ିକରେ ବହୁତ କଳକାରଖାନା ଗଢ଼ି ଉଠୁଛି। ଗାଡ଼ି ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏଥିରୁ ବାହାରୁଥିବା ଧୂଆଁ ଓ ଧୂଳିକଣା ଦ୍ୱାରା ଆମ ପରିବେଶ ଦୂଷିତ ହେଉଛି। ଏହି ଧୂଆଁ ଓ ଧୂଳିକଣା ପ୍ରଶ୍ୱାସରେ ଯାଇ ଶ୍ୱାସ
ଓ ଯକ୍ଷ୍ମା ହୃଦରୋଗ ଆଦି କରାଏ। ଚିନି କଳ, କାଗଜ କଳ, ଚମଡ଼ା କାରଖାନାରୁ ନିର୍ଗତ ପଚାସଢ଼ା ପାଣି ଦ୍ୱାରା ନଦୀ ନାଳ ଜଳ ଦୂଷିତ ହେଉଛି ଏବଂ ଆମ ପରିବେଶ ଏଥିରେ ଦୂଷିତ ହେଉଛି। ପରିବେଶ ସଫା ରହିଲେ ଆମର କ'ଣ ସୁବିଧା ହେବ? ଏଠି ପ୍ରଶ୍ନ ଦେଇଛି କ'ଣ ସୁବିଧା ହେବ ଏବେ କହିଲ? ପରିବେଶ ସଫା ରହିଲେ ଆମେ ନିରୋଗ ରହିବା ହେଲା, ଆଉ ସୁସ୍ଥ ରହିପାରିବା। ତୁମେ ଜାଣ କି ଏଠି ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ମାଇନୋଫ୍ଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ ଏବଂ ମାଇକ୍ୟୁଲେସ୍ ମଶା ଦ୍ୱାରା ବାତ ଜ୍ୱର ସଂକ୍ରମିତ ହୁଏ। ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ବୁଝି ହେଲା? ମାଇନୋଫ୍ଲିସ୍ ଦ୍ୱାରା ମ୍ୟାଲେରିଆ ଏବଂ ମାଇକ୍ୟୁଲେସ୍ ମଶା ଦ୍ୱାରା ବାତ ଜ୍ୱର ଏବଂ ଏଡିସ୍ ମଶା ହେଉଛି ଡେଙ୍ଗୁ ଜ୍ୱରର ବାହକ। ଠିକ୍ ଅଛି, ଏଇଟା ମନେ ରଖିବ। କୁଇଜ୍ରେ ମଧ୍ୟ ସେଇଟା ପ୍ରଶ୍ନ ଆସେ। ତୁମ ଘରେ ପରିବେଶକୁ ସଫା ପାଇଁ କ'ଣ କର? ଏଠି ପ୍ରଶ୍ନ ଅଛି, ତୁମ ଘରେ ପରିବେଶକୁ ସଫା ରଖିବା ପାଇଁ କ'ଣ କର? କ'ଣ ଆମେ ସବୁ କରୁ? ଘରକୁ ପରିଷ୍କାର ପରିଚ୍ଛନ୍ନ କରୁ, ତାକୁ ଝାଡ଼ୁ କରୁ ଏବଂ ବିଭିନ୍ନ ଡେଟଲ୍ ପାଣି ହେଉ ଫିନାଇଲ୍ ପାଣି ପୋଛା ମାରୁ। ଘର ଚାରିପାଖରେ ଥିବା ଅଳିଆ ଆବର୍ଜନାକୁ ଆମେ ତାକୁ ସଫା କରୁ। ଏପରି ଲେଖିବ। ଏଠାରେ ମୁଁ ପଛେ ଦେବି କ'ଣ ଲେଖିବ, କେଉଁ ବକ୍ସରେ ମୁଁ କହିବି। ଆମ ଘର ଚାରିପାଖରେ ମଇଳା ପଚାସଢ଼ା ଜିନିଷ ପକାଇବା ଦ୍ୱାରା ପରିବେଶ ଦୂଷିତ ହୁଏ। ନାଳ, ନର୍ଦ୍ଦମା, ପାଇଖାନା, ପରିସ୍ରାଗାର, ଗୋରୁ ଗୁହାଳ ଘରଠାରୁ ଦୂରରେ ରହିଲେ ଆମ ଘରର ପରିବେଶ ଦୂଷିତ ହୁଏ। ତେଣୁ ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ ହୋଇଥାଏ। ଏଥିପାଇଁ ଆମେ ପରିବେଶ ପରିଷ୍କାର ରଖିବା ଉଚିତ। ଆସ ଜାଣିବା ପରିବେଶକୁ ପରିଷ୍କାର ରଖିବାର କେତୋଟି ଉପାୟ। କିପରି କଲେ ଆମ ପରିବେଶ ପରିଷ୍କାର ରହିବ ସେହି ବିଷୟରେ ଏବେ ଟିକେ ଜାଣିବା। ପରିବେଶକୁ ପରିଷ୍କାର ରଖିବାର କେତୋଟି ଉପାୟ। ଗାତ ଖୋଳିବା, ସେଥିରେ ମଇଳା ଆବର୍ଜନା ପକାଇବା। ମଇଳା ଆବର୍ଜନାକୁ ଇତସ୍ତତ ପକାଇବା ନାହିଁ। ରାସ୍ତାରେ ଏଣେ ତେଣେ ମଇଳା ପକାଇବା ନାହିଁ। ପ୍ଲାଷ୍ଟିକ୍ର ବ୍ୟବହାର କରିବା ନାହିଁ। ଯେତିକି କମ୍ ଦରକାର ସେତିକି ପ୍ଲାଷ୍ଟିକ୍ ବ୍ୟବହାର କରିବା। ଗାଧୁଆ ଘର ପାଇଖାନାକୁ ପରିଷ୍କାର ରଖିବା। ନାଳ ନର୍ଦ୍ଦମାକୁ ସଫା ରଖିବା ଓ ସେଥିରେ ପାଣି ଜମିବାକୁ ଦେବା ନାହିଁ। କୂଅ ଜଳରେ ବିଶୁଦ୍ଧ ପାଣି ପିଇବା। କୂଅ ଜଳରେ ବ୍ଲିଚିଂ ପାଉଡ଼ର ପକାଇ ଜଳକୁ ବିଶୋଧନ କରିବା ଓ ପୋଖରୀ ଜଳରୁ ଦଳ ଏବଂ ପଙ୍କ କାଢ଼ିବା। ଏହିସବୁ କାମ କଲେ ଆମ ପରିବେଶ ପରିଷ୍କାର ରହିବ ହେଲା। ତୁମେ ଜାଣ କି ଏଇଟା ଗୋଟେ ସ୍ଲୋଗାନ ଦେଇଛି, ପରିଷ୍କାର ପରିବେଶ ସୁସ୍ଥ ମଣିଷ ପ୍ରଗତିର ପଥେ ଆଗେଇ ଦେଶ। ଯେଉଁ ଦେଶ ଯେତିକି ତା ପରିବେଶ ସଫା ପରିଷ୍କାର, ସେ ଦେଶ ସେତିକି ଉନ୍ନତ ହେଲା। ଏବେ ତା ଅଭ୍ୟାସ କାର୍ଯ୍ୟ ଦେଖିବା। ଅଭ୍ୟାସ କାର୍ଯ୍ୟ ପ୍ରଥମ ପ୍ରଶ୍ନ ଅଛି ଯେ ସେ କିଏ? କୋଠରୀ ମଧ୍ୟରେ ତା ନାମ ଲେଖ। ସେ ଅପକାରୀ ଜୀବ। ସେ ରୋଗୀର ମଳମୂତ୍ରରେ ବସେ। ସେ ହଇଜା ଜୀବାଣୁର ବାହକ। ଏବେ କୁହ ତ, ହଇଜା ଜୀବାଣୁର ବାହକ ମୁଁ କାହାକୁ କହିଥିଲି? କିଏ? ଟିକେ ମନେ ପକାଅ। ମାଛି ହେଲା। ଏକ ନମ୍ବର କଡ଼ା ମାଛି ଲେଖିବ। ମୁଁ ଦେବି ପଛେ, ମୁଁ ତା ଉତ୍ତର ଲେଖା ହେଇଛି। ସେ ସନ୍ତସନ୍ତିଆ ଅଞ୍ଚଳରେ ନର୍ଦ୍ଦମା ଜଳରେ ଡିମ୍ବ ଦେଇ ବଂଶ ବୃଦ୍ଧି କରେ। ସେ ମ୍ୟାଲେରିଆ ଓ ବାତ ଜ୍ୱର ଜୀବାଣୁର ବାହକ ବହନ କରେ। କିଏ ସେ? କିଏ ଥିବ? ମଶା ହେଲା। ଗଟା ନିଜେ କରିବ, ମୁଁ କହିବିନି। ସେ ଗାତ କରି ରହେ। ସେ ଖାଦ୍ୟ ଶସ୍ୟ ଖାଇଦିଏ। ତା ଦ୍ୱାରା ପ୍ଲେଗ ରୋଗ ହୁଏ। ଏଇଟା କିଏ? ତୁମେ ନିଜେ କରିବ। ତୁମ ଘରେ ମଶା ମାଛି ନ ହେବା ପାଇଁ ତୁମେ କ'ଣ ସବୁ କରିବ? ଏବଂ 3 ନମ୍ବର କ୍ୱେଶ୍ଚନ୍ ହେଲା, ତୁମ ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେ କ'ଣ ସବୁ କର? ଟିକେ ଭାବିକି ଏଇଟା ଲେଖିବ। ମୁଁ କହିଥିଲି ତୁମ ଘରେ ମଶା ମାଛି ନ ହେବା ପାଇଁ କ'ଣ ସବୁ କରିବ। ତଥାପି ମୁଁ ଏଇ ପ୍ରଶ୍ନର ଆନ୍ସର୍ଟି ମୁଁ ଦେଉଛି। ଏଇଟା ଅଭ୍ୟାସରେ ତୁମ ଘରେ ମଶା ମାଛି ନ ହେବା ପାଇଁ ତୁମେ କ'ଣ ସବୁ କରିବ? ଆମ ଘରେ ମଶା ମାଛି ନ ହେବା ପାଇଁ ଆମେ ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା। ତୁମ ବିଦ୍ୟାଳୟ ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେ କ'ଣ ସବୁ କରିବ? ଆମ ବିଦ୍ୟାଳୟ ପରିବେଶକୁ ପରିଷ୍କାର ରଖିବା ପାଇଁ ଆମେ ପ୍ରତିଦିନ ସଫାଇ କରିବୁ, ଅଳିଆ ଆବର୍ଜନାକୁ ପୋଡ଼ି ଦେବୁ ଏବଂ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ ରଖିବୁ ହେଲା। ଏଇଟା ସେଇ ବକ୍ସର ଆନ୍ସର୍ ଏଠୁ ଲେଖିବ। ଠିକ୍ ଅଛି। ଏବେ ମୁଁ କହୁଛି, ଦେଖ ଏଇଟା ଏଇ ବକ୍ସରେ ଯେଉଁ ଅଛି, ଏଇ ମାଇନୋଫ୍ଲିସ୍ ମଶା ଦେଇଛି, ଏଇଟା ନୋଟ୍ କରିବ ଏବଂ
ଏହାକୁ ମଧ୍ୟ ନୋଟ୍ କରି ଖାତାରେ ରଖିବ। ଠିକ୍ ଅଛି। ଧନ୍ୟବାଦ।